ଆରସିବି ଫାଇନାଲ ଜିତିବା ପଛରେ ପ୍ରେମାନନ୍ଦ ମହାରାଜଙ୍କ ହାତ। କୋହଲି ଜିତିବା ପଛରେ ପ୍ରେମାନନ୍ଦଙ୍କ ଆଶୀର୍ବାଦ। କୋହଲିଙ୍କ ସଫଳତା ପଛରେ ସ୍ତ୍ରୀ ଅନୁଷ୍କାଙ୍କ ସପୋର୍ଟ। 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ନେଲା ଆରସିବି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି କୁହନ୍ତୁ, 2025ରେ ଆପଣ କେଉଁ ଦଳକୁ ସପୋର୍ଟ କରୁଥିଲେ? ଦର୍ଶକ ବନ୍ଧୁ, କିଛି ଦିନ ତଳେ କୋହଲି ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା ବୃନ୍ଦାବନ ଯାଇ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିଥିଲେ। ସେହି ସମୟରେ ଚର୍ଚ୍ଚା ହେଇଥିଲା ଯେ ଆରସିବି ଫାଇନାଲ ଜିତିବା ପାଇଁ କେମିତି ସେଇ ବିଷୟରେ ଆଶୀର୍ବାଦ ପାଇଁ ଯାଇଛନ୍ତି ମହାରାଜଙ୍କ ପାଖକୁ। ମହାରାଜ ବି କହିଥିଲେ, ଯେଉଁ କାମ ମଣିଷ ଦ୍ୱାରା ହେଇପାରେ ନାହିଁ, ସେଇ କାମକୁ ଭଗବାନଙ୍କ ଉପରେ ଛାଡ଼ିଦିଅ, ଭଗବାନ ସବୁକିଛି ଠିକ୍ କରିଦେବେ। 17 ବର୍ଷ ପରେ ଫାଇନାଲ ଜିତିଲା ଆରସିବି। ପୂର୍ବରୁ 3 ଥର ଯାଇଥିଲା ଫାଇନାଲକୁ, ଆରସିବି ଜିତି ପାରିନଥିଲା। ହେଲେ ଏଇ ଚଳିତ ବର୍ଷ 2025ରେ ଫାଇନାଲ ଜିତିବା ପଛରେ ଚର୍ଚ୍ଚା ହେଉଛି ଯେ ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ରହିଛି। ଦିନେ ବିରାଟ କୋହଲି ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ଅନୁଷ୍କା ଶର୍ମାଙ୍କୁ ବାହା ହେଲା ପରେ ଅନୁଷ୍କା ଶର୍ମାଙ୍କ ଭଗବାନ ପ୍ରତି ବିଶ୍ୱାସ ଥିଲା, ଯାହାଫଳରେ କି ବିରାଟ କୋହଲିଙ୍କୁ ଅନୁଷ୍କା ଶର୍ମା ବିଭିନ୍ନ ମନ୍ଦିର, ଦେବାଦେବୀଙ୍କ ପାଖକୁ ନେଇଥିଲେ। ଆଉ ସେ ଆଶୀର୍ବାଦରେ ଆଜି ବିରାଟ କୋହଲି ସଫଳ ପାଇଛନ୍ତି ଏବଂ 2025 ଆଇପିଏଲ୍ ଚାମ୍ପିୟନ ଟ୍ରଫି ମଧ୍ୟ ପାଇଛି ଆରସିବି। ଚର୍ଚ୍ଚା ଏବେ ବଢ଼ିଛି, ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦରେ କ'ଣ ସତରେ ପାଇଛନ୍ତି କି? ଆରସିବି ଫାଇନାଲ ଜିତିଛି କି? ଦର୍ଶକମାନେ କମେଣ୍ଟ କରି କୁହନ୍ତୁ, ଏଇଟା କେତେରୁ ଠିକ୍ ଆଉ କେତେରୁ ଭୁଲ।